ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଭଗବାନ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି, କେଉଁ ଖୁସି ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି। ତେଣୁ ଏହି ଭିଡ଼ିଓକୁ ନିଶ୍ଚୟ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ନିଜସ୍ୱ ଜୀବନ ଉପରେ କିଛି ଏପରି ଅକୁହା କଥା କୁହାଯାଇଛି ଯାହାକି ଆପଣଙ୍କର ଜାଣିବା ନିହାତି ଆବଶ୍ୟକ, ଆପଣଙ୍କ କାମରେ ଖୁବ୍ ଆସିବ। ଏହି ଭିଡ଼ିଓକୁ ଭୁଲରେ ବି ଆପଣମାନେ ମିସ୍ କରନ୍ତୁ ନାହିଁ, ନିଶ୍ଚୟ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ଅଛି। ଆପଣ ଦୀର୍ଘ ନିଶ୍ୱାସ ନେଇ ପ୍ରିୟର ଭଗବାନଙ୍କ ନାମ ସ୍ମରଣ କରି ଏହି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛିବେ, ନଚେତ୍ କିମ୍ବା ଗୋଟିଏ ସଂଖ୍ୟାକୁ ବାଛନ୍ତୁ। ଏହାଦ୍ୱାରା ଆପଣ ଜାଣନ୍ତୁ ଆପଣଙ୍କର ବର୍ତ୍ତମାନ ସମୟ କ'ଣ ଚାଲିଥିଲା, ଆଗକୁ କିପରି ସମୟ ରହିବାର ଅଛି, କ'ଣ କଲେ ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଆସିଯିବ ଏବଂ ଆପଣଙ୍କର ପ୍ରିୟର ଭଗବାନ ଆପଣଙ୍କ ପାଇଁ କ'ଣ ରଖିଛନ୍ତି, ଆପଣଙ୍କ ପାଇଁ କ'ଣ ଭାବିଛନ୍ତି, ଏହି ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏହି ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ବାଛନ୍ତୁ ଏବଂ ଜାଣନ୍ତୁ ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଯେଉଁ ଭଗବାନଙ୍କୁ ଶ୍ରଦ୍ଧା କରୁଛନ୍ତି, କମେଣ୍ଟ ବକ୍ସରେ ତାଙ୍କ ନାମ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏହି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋ କିମ୍ବା ଏହି ଦୁଇଟି ନମ୍ବର ମଧ୍ୟରୁ ଗୋଟିଏ ନମ୍ବରକୁ ନିଶ୍ଚିତ ବାଛି ସାରିଥିବେ। ଯଦି ଆପଣ ଏହି ପ୍ରଥମ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଭଗବାନ ଆପଣଙ୍କ ପାଇଁ କ'ଣ ଭାବିକି ରଖିଛନ୍ତି। ଏବେ ଆପଣ ଜାଣନ୍ତୁ କି ଆପଣ ବହୁତ ଚିନ୍ତିତରେ ଅଛନ୍ତି, ବ୍ୟସ୍ତବହୁଳ ଜୀବନରେ ଚିନ୍ତାରେ ରହି ବହୁତ କଷ୍ଟ ପାଉଛନ୍ତି। ତେଣୁ କରିଥିବା କାର୍ଯ୍ୟ ମଧ୍ୟ ବିଗିଡ଼ି ଯାଉଛି, କାର୍ଯ୍ୟରେ ଅସଫଳତା ମିଳୁଛି, ସଫଳତା ଜମା ବି ମିଳୁନାହିଁ। ସବୁ ନିଜ ଲୋକ ବି ଆପଣଙ୍କୁ ଧୋକା ଦେଉଛନ୍ତି। ଆପଣ ଯାହାକୁ ଜୀବନଠାରୁ ଅଧିକ ବିଶ୍ୱାସ କରୁଥିଲେ, ସେମାନେ ମଧ୍ୟ ଆପଣଙ୍କ ସହିତ ଧୋକା ଦେଉଛନ୍ତି, ବିଶ୍ୱାସଘାତକ କରୁଛନ୍ତି। ଆପଣଙ୍କ ମନ ଏତେ ଅସ୍ଥିର ଏବଂ ଚିନ୍ତାରେ ଅଛନ୍ତି ଯେ ଆପଣଙ୍କର ସବୁ କ୍ଷେତ୍ରରେ କାର୍ଯ୍ୟ ଅସଫଳତା ଦେଖାଯାଉଛି। ବର୍ତ୍ତମାନ ଆପଣ ବହୁତ ବିଚଳିତ ହୋଇ ରହୁଛନ୍ତି ଏବଂ ଆପଣଙ୍କର ଗୋଟେ ଖରାପ ଗୁଣ ହେଉଛି ଆପଣ ଅଳସୁଆ ଭାବ। ଆପଣ ସବୁ ଅସୁବିଧାରେ ଏହି ଅଳସୁଆ ଭାବ ପକାଉଛି ଆପଣଙ୍କୁ। ପ୍ରତ୍ୟେକ କାମଟି ଆପଣଙ୍କର ଡେରିରେ ହେଉଛି, କାରଣ ଆପଣ ଅଳସୁଆ ଭାବରୁ ଭାବୁଛନ୍ତି କି ଆଜି ତ କରିନି, କାଲି ତ କରିନେବି, ଏମିତି ଭାବି ଭାବି କାଲିକି ଗଡ଼ଉଛନ୍ତି। ଏପରି ଆଉ ଜମା ବି ଭୁଲ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଜୀବନରେ ସମସ୍ତଙ୍କ ଠାରୁ ପଛରେ ରହିଯାଉଛନ୍ତି। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜି ନାହିଁ ତ କାଲି, କାଲି ନାହିଁ ତ ଆଜି, ଏମିତି ଭାବି ଭାବି ଜମା ବି କରୁନାହାନ୍ତି ଏବଂ ଜୀବନରେ ବହୁତ କଷ୍ଟ ପାଉଛନ୍ତି। ଭାବୁଛନ୍ତି କି ମୋ ଭାଗ୍ୟରେ ଏମିତି କାହିଁକି ରହିଥିଲା, ମୋତେ ଭଗବାନ ଏମିତି କାହିଁ ଦେଇଛନ୍ତି, ମୋ ଭାଗ୍ୟରେ କାହିଁ ଏମିତି ଅଛି, ମୋତେ କାହିଁ କିଛି ବି ମିଳୁନାହିଁ। ଯଦି ଆପଣ ଠିକ୍ କର୍ମ କରିବେ ନା, ଯଦି ଆପଣଙ୍କର କାର୍ଯ୍ୟ ଯେଉଁ ଦିନ ଯାହା ଅଛି ସେଇ କାର୍ଯ୍ୟ କରିନେବେ ନା, ଦେଖିବେ ଆପଣଙ୍କ ଜୀବନ ବହୁତ ସୁଖମୟ ହେବ। ଖାଲି ଭଗବାନଙ୍କ ଉପରେ ବିଶ୍ୱାସ କଲେ ହେବ ନାହିଁ, ନିଜ ଉପରେ ବି ବିଶ୍ୱାସ ରଖନ୍ତୁ, ନିଜ କର୍ମ ନିଜେ ହିଁ କରନ୍ତୁ। ଆଉ ଆଗାମୀ ଭବିଷ୍ୟତରେ ଯାହା, ମାନେ ଆଗାମୀ ଦିନରେ ଯାହା ବି କାର୍ଯ୍ୟ ଅଛି, ତାହା ଆଜି ହିଁ ସାରି ଦିଅନ୍ତୁ, କାଲିକି ରଖନ୍ତୁ ନାହିଁ। କାଲିକି ରଖିବା ଦ୍ୱାରା ସବୁ କାର୍ଯ୍ୟ ଗଡ଼ି ଗଡ଼ି ଯାଉଛି ଏବଂ ଆପଣଙ୍କର ଅସଫଳତା ଦେଖାଦେଉଛି। ମନ ଭିତରେ ବି ବହୁତ ଦୁଶ୍ଚିନ୍ତା ପଶିଯାଉଛି କି ଭଗବାନ ମୋତେ କିଛି ବି ସାହାଯ୍ୟ କରୁନାହାନ୍ତି, ମୋ ପାଇଁ କିଛି ବି ରଖିନାହାନ୍ତି, ମୋ ଭାଗ୍ୟ ହିଁ ଖରାପ। ଭଗବାନ ଯାହାଙ୍କ ଉପରେ କୃପା ଦୃଷ୍ଟି ରଖନ୍ତି ନା, ସେ ସବୁ କାର୍ଯ୍ୟରେ ସଫଳତା ପାଇପାରିବ। ତେଣୁ ଆପଣ ସବୁ କାର୍ଯ୍ୟକୁ ଖୁସି ଖୁସି ମନରେ ଆଗୁଆ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପରିସ୍ଥିତି ଯାହା ବି ଖରାପ ଥିଲା, ଆଗାମୀ ଦିନରେ ମାନେ ଆଉ 15 ଦିନ ଭିତରେ ଆପଣଙ୍କର ଭଲ ସମୟ ଆସିଯାଉଛି। ଆପଣଙ୍କ ଗ୍ରହ ଯାହା ବି ଖରାପ ଥିଲା, ସେସବୁ ଠିକ୍ ହେବାକୁ ଲାଗୁଛି। ଆପଣଙ୍କର ଖରାପ ସମୟରେ ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ହଇରାଣ ହରକତ କରିଛନ୍ତି, ତାଙ୍କ ସାଥିରେ ଆବଶ୍ୟକ ଠାରୁ ଅଧିକ ଆପଣ ମିଳାମିଶା କରନ୍ତୁ ନାହିଁ, ନଚେତ୍ ପୁଣି ବିପଦରେ ପଡ଼ିପାରନ୍ତି। ଏହାଛଡ଼ା ଆପଣ ଏବେ କିଛି ଚିନ୍ତାରେ ମଧ୍ୟ ପଡ଼ିଯାଉଛନ୍ତି। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ଭାଗ୍ୟ ଚମକିବାର ଖୁବ୍ ଶୁଭ ସମୟ ଯୋଗ ପ୍ରବେଶ କରୁଅଛି। ପୂର୍ବରୁ ଆପଣଙ୍କର ଯେଉଁ ପାପ ଦଶା ଭୋଗ ହେଉଥିଲା, ଆପଣ ସେଥିରେ ଖରାପ ଫଳ ଭୋଗ କରୁଥିଲେ। ସବୁ ଚିନ୍ତା ଦୂର ହୋଇ ଆପଣଙ୍କୁ ସଫଳତା ଆଗମନକୁ ଅପେକ୍ଷା କରନ୍ତୁ। ସମୟ ଏବେ ରାଜଯୋଗ ଭଳି ଶୁଭ ଫଳ ପ୍ରଦାନ କରିବ ଏବଂ ଆପଣଙ୍କର ଯେଉଁ ଗ୍ରହମାନେ ବାଧା ଦେଉଥିଲେ ଆପଣଙ୍କ କାର୍ଯ୍ୟକୁ, ଆପଣ କାର୍ଯ୍ୟ କରିପାରୁନଥିଲେ, ସେହି ସବୁ କାର୍ଯ୍ୟ ଏହି ସମୟରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିବାକୁ ଚାହୁଁଥିଲେ କି ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭଗବାନ ଆପଣଙ୍କ ପାଇଁ ଏହା ଭାବିଛନ୍ତି କି ଆପଣଙ୍କର ଏଇ ଜୀବନରେ ଯାହା ବି କଷ୍ଟ ଥିଲା, ତାହା ଏଇ କିଛି ଦିନ ମଧ୍ୟରେ ସମାପ୍ତ ହୋଇ ଆପଣଙ୍କୁ ଖୁସି ମିଳିବ। ଆପଣ ଯେଉଁ ଦୁଃଖ ଦୁର୍ଦଶା ଭୋଗୁଥିଲେ ତାର ବି ଅନ୍ତ ହେବ। ଭଗବାନ ମାନେ କିଛି ଗୋଟେ ଦୁଃଖ ଦେବା ପଛରେ କିଛି ଗୋଟେ କାରଣ ବି ଥାଏ। ଏଇ ଦୁଃଖ ଦୁର୍ଦଶା ଏବେ ସମାପ୍ତ ହେଇ ଆଗକୁ ଏକ ଖୁସି ଖବର ମିଳିବା ପାଇଁ ଯାଉଛି। ଆପଣଙ୍କୁ ଅଚାନକ ଧନର ପ୍ରାପ୍ତି ହେବ, ଧନ ଆସିବାର ବାଟ ଫିଟିଯିବ, ଆପଣଙ୍କୁ ନୂତନ ଚାକିରି ପ୍ରଦାନ ହେବ। ତା ଛଡ଼ା ଆପଣ ମଧ୍ୟ ଜୀବନରେ ବହୁତ ଖୁସିରେ ରହିବେ। ଆପଣଙ୍କ ପାଇଁ ଗୋଟିଏ ଉପାୟ ରହିଛି। ଆପଣ ଯଦି ପ୍ରତ୍ୟେକ ଶନିବାର ଦିନ ଏକ ଭିକାରୀକୁ କିଛି ଖାଇବାକୁ ଦାନ କରନ୍ତି, ତେବେ ଆପଣଙ୍କର ଯାହା ବି ଦୁଃଖ ଥିଲା ସେସବୁ ଦୂର ହୋଇଯିବ। ଭଗବାନ ଆପଣଙ୍କ ପାଇଁ ଯାହା ବି ରଖିଛନ୍ତି, ତାହା ନିଶ୍ଚିତ ଆପଣ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପ୍ରଥମ ବୀଣାକୁ ବାଛିଥିଲେ ବା 1 ନମ୍ବରକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଭକ୍ତି ମନରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଦ୍ୱିତୀୟ ନମ୍ବର ବୀଣାକୁ ବାଛିଛନ୍ତି ବା 2 ନମ୍ବରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣ ଅକର୍ମଣ୍ୟ ପରି ସମୟ ଅତିବାହିତ କରୁଥିଲେ। ଆପଣଙ୍କର ଗନ୍ତବ୍ୟ ପଥ ବିପଦଗାମୀ ଅଟେ। ବହୁ ଚେଷ୍ଟା କଲେ ମଧ୍ୟ କୌଣସି କାର୍ଯ୍ୟରେ ସଫଳତା ହେଉନାହିଁ, କାରଣ ଆପଣଙ୍କ କାର୍ଯ୍ୟ ସଫଳ ହେବା ପରିବର୍ତ୍ତେ ବିପରୀତ ପରି ଆପଣଙ୍କର ବିଫଳ ହେଇଯାଉଛି। ଏହି ଦୁଃଖରେ ପଡ଼ି ଆପଣଙ୍କ ମୁଣ୍ଡ ବି ଖରାପ ହେବାକୁ ଲାଗିଛି। ବର୍ତ୍ତମାନ ଆପଣ ଆପଣଙ୍କର ସମ୍ମାନକୁ ଜଗୁଛନ୍ତି। ଆପଣ ଯେତେ ବି ସତର୍କ ରହିଲେ ମଧ୍ୟ ଲୋକମାନେ ଆପଣଙ୍କର ପିଛା ଛାଡୁନାହାନ୍ତି। ଆପଣଙ୍କୁ ଅସୁବିଧାରେ ମାନେ ଗାତରେ ପକାଇବା ପାଇଁ ଦୌଡ଼ି ଆସୁଛନ୍ତି। ପୁଣି ଆପଣ ବି କିଛି ଗୋପନୀୟ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ସେଥିପାଇଁ କଥାକୁ ଚିନ୍ତା କଲା ବେଳକୁ କାର୍ଯ୍ୟରେ ଅସଫଳତା ଦେଖାଦେଉଛି। ଆପଣ ପୁଣି ଘୋର ଚିନ୍ତାରେ ପଡ଼ିଯାଉଛନ୍ତି, କାରଣ ଆଗକୁ କ'ଣ ହେବ ବୋଲି ଆପଣ ସର୍ବଦା ଚିନ୍ତିତ ରହୁଛନ୍ତି। ଯେଉଁ ଦୁଃଖକୁ ସେହି ଦୁଃଖ ହିଁ ଆପଣ ଭୋଗୁଛନ୍ତି। ବର୍ତ୍ତମାନ ଆପଣଙ୍କର ଭାଗ୍ୟ ମଝି ନଈରେ ଖାଲି ଉବୁଟୁବୁ ହେଉଅଛି। ତେବେ ଆପଣ ଆଉ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଚିନ୍ତାର କାରଣ ଶେଷ ହେବାକୁ ଯାଉଛି। ଆପଣ କେବଳ ଆଉ 6 ଦିନ ଅପେକ୍ଷା କରନ୍ତୁ, ଏହାପରେ ଶୁଭଫଳ ଭୋଗ କରିବେ। ଶୁଭଫଳ ଯୋଗୁଁ ମନସ୍କାମନା ପୂରଣ ହେବ ଏବଂ ପାରିବାରିକ ଶାନ୍ତି ମଧ୍ୟ ମିଳିବ। ବର୍ତ୍ତମାନ ଆପଣ ଆପଣଙ୍କର ପୁନର୍ଜନ୍ମର ଫଳ ଭୋଗୁଥିଲେ, ତାହା ସମାପ୍ତ ହେବାର ସମୟ ଆସିଯାଇଛି। ଆପଣ କେବଳ ନିଜ ଉପରେ ଭରସା ରଖନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ, ବିଶ୍ୱାସ ରଖନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଗ୍ରହମାନେ ଆପଣଙ୍କର ବିପକ୍ଷରେ ଯାଇ ଆପଣଙ୍କୁ ଖୁବ୍ ଅସ୍ଥିର ଏବଂ ବିପଦଗାମୀ କରାଇ ଦେଉଛନ୍ତି। ବର୍ତ୍ତମାନ ଆପଣ ଶତ୍ରୁଙ୍କ ଦ୍ୱାରା ପରାଜିତ ହେଉଛନ୍ତି। ଆପଣଙ୍କୁ ଆତ୍ମୀୟ ଲୋକମାନେ ମଧ୍ୟ ସହଯୋଗ କରୁନାହାନ୍ତି। ଏହିସବୁ କଥା ଭାବି ଭାବି ଆପଣଙ୍କ ଶରୀର ମଧ୍ୟ ଖରାପ ହେବାକୁ ଲାଗୁଛି। ରୋଗ ଯନ୍ତ୍ରଣାରେ ପଡ଼ି ଆପଣ ବହୁତ କଷ୍ଟ ପାଉଛନ୍ତି। ଅର୍ଥ ବି ଅଭାବ ଦେଖାଦେଉଛି। ଆପଣ ରୁଗ୍ଣ ହେବାକୁ ଲାଗୁଛନ୍ତି। ଆଖି ଆଗରେ ସବୁ ସୁଯୋଗ ଥାଇ ମଧ୍ୟ ଆପଣଙ୍କୁ ସେହି ସୁଯୋଗର ଲାଭ ଉଠାଇ ପାରୁନାହାନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଯାହା ବି କିଛି ଲାଭ ରହୁଛି, ତାହା ଫଳ ଅଳ୍ପ ମିଳୁଛି। ଖର୍ଚ୍ଚ ବଢ଼ିବାରେ ଲାଗୁଛି ମଧ୍ୟ। ସେହି ସେହିସବୁ ଦେଖିବାକୁ ଗଲେ ସେମିତି ଆୟ ଆଉ ହେଉନାହିଁ, ପୁଣି ଋଣ କରିବାକୁ ପଡୁଛି। ଆପଣ ସେଭିଂ କରିବା ପରିବର୍ତ୍ତେ ଋଣ ବଢ଼ିବାକୁ ଲାଗୁଛି। ଏହି ଅସୁବିଧାର ସମାଧାନ ପାଇଁ ଆପଣ ସବୁ ଆଶା ଛାଡ଼ି ଭଗବାନଙ୍କ ପାଖକୁ ଧାଇଁ ଯାଇଥିଲେ ଓ ଧର୍ମ କର୍ମରେ ମନ ଖୁବ୍ ଜୋରରେ ଲଗାଇ ଦେଇଥିଲେ, କିନ୍ତୁ ଶୁଭଫଳ ଏପର୍ଯ୍ୟନ୍ତ କିଛି ଆପଣ ପାଇଲେ ନାହିଁ। କାରଣ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ, ପୂଜା ଅର୍ଚ୍ଚନା କଲେ ମଧ୍ୟ, ଏବେ ଆପଣଙ୍କ ଗ୍ରହ ବହୁତ ଖରାପରେ ଅଛି। ତେଣୁ ସେଥିପାଇଁ ଏପରି ଆପଣ ଭୋଗୁଛନ୍ତି। ଆପଣ ରାହୁ ଦଶା ଭୋଗ କରି ନାନାଦି ଦୁର୍ଘଟଣାରେ ପଡ଼ି ବହୁ ଅର୍ଥ ମଧ୍ୟ ଖର୍ଚ୍ଚିତ କରିସାରିଲେଣି, ବହୁ ଦ୍ରବ୍ୟ ମଧ୍ୟ ହାନି ଘଟାଇ ସାରିଛନ୍ତି। ଏବେ ପରିବାରରେ ପାରିବାରିକ ଅଶାନ୍ତି ଦେଖାଦେଲାଣି। କାମ ଆଉ ହଉ ହଉ ପୁନଶ୍ଚ ଭାଙ୍ଗି ଯାଉଛି। ସର୍ବଦା ମନରେ କୁବୁଦ୍ଧି ଆପଣଙ୍କର ପ୍ରବେଶ କଲାଣି। ଯାହା ହେଉନା କାହିଁକି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ଆଗରୁ ଲେଖା ହେଇଛି ତାହା ନିଶ୍ଚିତ ତ ଘଟିବାର ଅଛି, ତାହା ଆମେ ନିଶ୍ଚିତ ଭୋଗିବା। କିନ୍ତୁ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ମୂଳରେ ହିଁ ଭଗବାନ, ସେହି ଭଗବାନ ହିଁ ସବୁ ଠିକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଭଗବାନଙ୍କ କୃପାରୁ ଆପଣଙ୍କ ପାଇଁ ଆଗାମୀ ଦିନ ମଙ୍ଗଳମୟ ପ୍ରଦାନ କରୁଛନ୍ତି। ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆଗାମୀ ଦିନରେ ଆପଣଙ୍କ ଭାଗ୍ୟ ଉଜ୍ଜଳମୟ ହେବ, ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ବର୍ତ୍ତମାନ ଯେଉଁ ପ୍ରଶ୍ନରେ ଆପଣ ଚିନ୍ତିତ ଥିଲେ, ଉଦ୍ବେଗ ଥିଲା, ତାହା ସ୍ୱଳ୍ପ ସମୟ ମଧ୍ୟରେ ସବୁ ସମାଧାନ ହୋଇଯିବ। ଏଣିକି ଆଉ ଧନର ଅଭାବ ରହିବ ନାହିଁ। ଋଣ ଆଉ କରିବେ ନାହିଁ, ସବୁ ଋଣକୁ ଧୀରେ ଧୀରେ କରି ସୁଝି ନେବେ। ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ନକାରାତ୍ମକ ଭାବ ଜାଗ୍ରତ ହେଉଛି ଆଉ ଆପଣଙ୍କୁ ଲାଗୁଛି କି ଡର ଡର ଏମିତି ଲାଗୁଛି କି ଯେଉଁ କାମରେ ହାତ ଦେଉଛନ୍ତି ସେ କାମଟି ହେଉନାହିଁ, ଏସବୁ ଅସୁବିଧା ଯଦି ହେଉଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ, ତାଙ୍କର ଏକ ଚମତ୍କାରୀ ମନ୍ତ୍ରକୁ ଜପ କରନ୍ତୁ। ସେଇ ମନ୍ତ୍ରଟି ହେଲା ଓମ୍ ନମ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଆପଣ ଯଦି ପାରିବେ 108 ଥର ଜପ କରିନେବେ। ଦେଖିବେ ଆପଣଙ୍କ ମନରେ ଯାହା ବି ସବୁ ଡର ଭୟ ଯାହା ରହୁଛି, ଆପଣଙ୍କ କାର୍ଯ୍ୟରେ ବିଫଳତା ଦେଖାଦେଉଛି, ସବୁ କିଛି ଠିକ୍ ହୋଇଯିବ। ଏହି ଛୋଟିଆ କାମ କରିବା ଦ୍ୱାରା ଦେଖିବେ ଆପଣଙ୍କର ଜୀବନରେ ଅନେକ ଚମତ୍କାରୀ ଶୁଭ ପରିବର୍ତ୍ତନ ଆସିଯିବ। ଆପଣ ଆଉ ଚିନ୍ତା ଜମା ବି କରନ୍ତୁ ନାହିଁ, ପୂର୍ବ ଅବସ୍ଥା ଫେରି ପାଇବେ, ଶରୀର ବି ସୁସ୍ଥ ରହିବ। ଏଣିକି ଆପଣ ଯାହା ବି ଚିନ୍ତା କରୁଛନ୍ତି ତାହା ଭଲରେ ଭଲରେ କରିପାରିବେ। ଏବେ ଆଉ ଆପଣ ଋଣ କରିବେ ନାହିଁ, ବରଂ ଋଣ ମୁକ୍ତ ହେବାର ସମ୍ଭାବନା ବେଶୀ ରହିବ। ଆପଣ ବର୍ତ୍ତମାନ ସବୁ କାର୍ଯ୍ୟରେ ସିଦ୍ଧି କରିବେ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ ତାହା ଖୁବ୍ କମ୍ ସମୟ ମଧ୍ୟରେ ହୋଇଯିବ। ଆପଣ ଯେଉଁ ଦୁଃଖ ଭୋଗୁଛନ୍ତି, ଆପଣଙ୍କର ପ୍ରିୟର ଭଗବାନଙ୍କୁ ଏବେ ଏକମାତ୍ର ଚିନ୍ତା କରନ୍ତୁ। ଦେଖିବେ, ତାଙ୍କୁ ସବୁ ଦୁଃଖ ବି ଜଣାନ୍ତୁ, ବହୁତ ଶୀଘ୍ର ଆପଣଙ୍କର ସତ୍ୟର ପରିଣତ ହୋଇଯିବ। ଯାହା ଇଚ୍ଛା ଥିଲା, ମନସ୍କାମନା ଥିଲା, ତାହା ବି ପୂରଣ ହୋଇଯିବ। ଆପଣ ବି ଜାଣିଥିବେ, ଭଗବାନ ଯାହାକୁ ସାହାଯ୍ୟ କରିଥାନ୍ତି ବା ଯାହା ଉପରେ କୃପା କରିଥାନ୍ତି, ତାଙ୍କର କୌଣସି ଶତ୍ରୁ ବି କ'ଣ କରିପାରିବ? ଏଥର ଆପଣଙ୍କର ଶତ୍ରୁମାନେ ପରାଜିତ ନିଶ୍ଚିତ ହେବେ। ସେମାନେ ଆପଣଙ୍କର ପାଦ ତଳେ ପଡ଼ି ରହିବେ, ଆପଣଙ୍କର ଆଜ୍ଞା ପାଳନ କରିବେ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଶତ୍ରୁ ଆପଣଙ୍କ ମାନେ ପିଛା ହିଁ ଛାଡ଼ିଦେବେ, ନହେଲେ ଆପଣ ଶତ୍ରୁଙ୍କୁ ମିତ୍ରରେ ପରିଣତ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଗୋଟେ ବି କାମ କରିନିଅନ୍ତୁ। ଆଉ ଗୋଟେ ଅରୁଆ ଚାଉଳ ଏବଂ ଧଳା ବସ୍ତ୍ର ଏକ ବ୍ରାହ୍ମଣକୁ ଦାନ କରିନିଅନ୍ତୁ। ଏପରି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ବି ଆହୁରି ମଙ୍ଗଳ ଆଡ଼କୁ ଶୀଘ୍ର ଗତି କରିବେ। ଆପଣଙ୍କର ପ୍ରତ୍ୟେକ ଦିନ ଶୁଭମୟ ହେବ। ଆଉ ମାତ୍ର 6 ଦିନରୁ 10 ଦିନ ମଧ୍ୟରେ ଆପଣ ନିଜେ ହିଁ ସବୁକିଛି ନିଜର ପ୍ରଶ୍ନର ଉତ୍ତର ପାଇଯିବେ। ପୂର୍ବରୁ ଯେଉଁ ଗ୍ରହମାନେ ଆପଣଙ୍କର ଖରାପ ଫଳ ଦେଉଥିଲେ, ଆଉ ସେପରି ଦେବେ ନାହିଁ। ଆପଣଙ୍କର ଯେହେତୁ ଗ୍ରହମାନେ ଦୁର୍ବଳ ଥିଲେ, ସେଥିପାଇଁ ଆପଣ ଏହି ଦଶା ଭୋଗିବା ପାଇଁ ପଡୁଥିଲା। ସବୁ ବିପଦ ଏବେ ଦୂର ହୋଇଯିବ। ଆପଣ କେବଳ ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣଙ୍କ କର୍ମପଥରେ ଆଗେଇ ଚାଲନ୍ତୁ। ଭଗବାନ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 2 ନମ୍ବର ବୀଣାକୁ ବାଛିଥିଲେ ବା 2 ନମ୍ବରକୁ ବାଛିଥିଲେ, ତେବେ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରି ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ।